आलु ए चिट्ठा को पढ़ी ओडिया रे बुझे कम मते ମୁଁ ପଢିଦେବି ଯେ କିନ୍ତୁ ଶୁଣିଲେ ତମ କାଖ ଚୁଟି ଠିଆ ହେଇଯିବ। ତତେ ବାଳ ଚିଠିକି ପଢିବାକୁ ପଡିବ। ଶଳାକୁ ଇଂଲିଶ ଆସେ। ବାଳ କଥା କହୁନା, ଏଇଟାକୁ ଇଂଲିଶ ଆସେନି। ଆଚ୍ଛା ଭାଇ ଏଇଟା ଅଙ୍ଗନବାଡି ଯାଇଛି ତ? ହଁ ଶୁଣ ଆଗରୁ କହି ଦେଇଛୁ ମୁଁ ଅଙ୍ଗନବାଡି ଯାଇନି ବୋଲି। ଏ ପଢ ପଢ କାଗଜରେ କଣ ସବୁ ଅସନା କଥା ଲେଖା ହେଇଛି? ହଁ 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 ମାନେ ବହୁତ କଚ କଚ କଥା। କଚ କଚ ହଉ କି ଗଜ ଗଜ ହଉ ତୁ ସେଇଟା ପଢିକି ଶୁଣା। କାଗଜରେ କଣ ସବୁ ଅସନା କଥା ଲେଖା ହେଇଛି? ତତେ ପଢିବାକୁ କହିଲି ନା ପଢବେ ଏ କାଳିଆ ବୁଦା। ନାଇଁ ମୁଁ କହୁଛି ତମେ କୁକୁର ଗୁଡା, ମୁଁ ତମ ପାଠ ପଢିବିନି ନେ, ତୁ ପଢ ପଢ। ଶଳା ମାଇକିନା କୁତ୍ତା ମନେ ପକା। ସେଦିନ ସବୁ ତୁ ମାଇକର ଗୋଡ ମୋଡୁଥିଲୁ। ଆବେ ହେ ତୁ ମାଇକିନା ତୁ ମାଡ ଖାଉଛୁ କଣ? ମୁଁ କହିଲି ବୋଲି ଲାଜ କରୁଛୁ? ତୋ ମାଇକିନା ସେଦିନ ତତେ ଘରୁ ବାହାର କରିଦେଲା, ତୁ ତା ଗୋଡ ଧୂଳି ଚାଟିଲୁ। ନାଇଁ ନାଇଁ હવે ଏତେ ସୁନ୍ଦର କବିତା କିଏ ଲେଖିଲା ଯେ? ହଁ ଚିଠି ତ କହୁଛ ଚିଠି। ଡାଡି ଏ ସୁନ୍ଦର କବିତାଟା ମୁଁ ଲେଖି ଦେଇଛି ବା।